ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସତ୍ୟଯୁଗର ଠାକୁର। କିନ୍ତୁ କିଛି ଲୋକ କୁହନ୍ତି କୃଷ୍ଣଙ୍କ ଘଟ ବା ବ୍ରହ୍ମ ଆସି ଜଗନ୍ନାଥଙ୍କ ନାଭିରେ ଲାଗିଥିଲା। ଆଜ୍ଞା, ତା ନୁହଁ, କିନ୍ତୁ କୃଷ୍ଣଙ୍କ ପ୍ରତ୍ୟକ୍ଷ ପ୍ରମାଣ ଅଛି। ସେ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ସମ୍ମୁଖରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଦ୍ୱାପର ପୂର୍ବରୁ ଥିଲେ, ତ୍ରେତୟା ପୂର୍ବରୁ ଥିଲେ, ସତ୍ୟଯୁଗ ପୂର୍ବରୁ ବି ସେ ଥିଲେ। ଏବଂ ସବୁଠାରୁ ଚମତ୍କାର କଥା ହେଉଛି, ଗୋଟେ କୁରୁମଟେ ଶୂନ୍ୟରେ ରହିଛି ବା ଶୂନ୍ୟରେ ଝୁଲୁଛି। କେମିତି ଶୂନ୍ୟରେ ରହିଲା? ମହାପ୍ରଭୁଙ୍କ କୃପାରୁ। ଏବଂ ସ୍ପଷ୍ଟ ପ୍ରମାଣ ହେଲା, କୃଷ୍ଣଙ୍କ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତା ଉପରେ ଶ୍ଵେତନାଗ ବା ସହସ୍ର ନାଗ ରହିଛି, ତାଙ୍କୁ ଅନନ୍ତ ନାଗ ବୋଲି ବି କୁହାଯାଏ। ଏବଂ ତା ଉପରେ ଗୋଟେ ପର୍ବତ ରହିଛି। ସେ ଗିରି ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ପଷ୍ଟ ପ୍ରମାଣ ରହିଛି। ସେ ବି ଦାରୁମୂର୍ତ୍ତି ବୋଲି ବ୍ୟାସଦେବ କହିଛନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ କଳିଯୁଗର ରାଜା ନୁହନ୍ତି, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା। ଏବଂ ବ୍ରହ୍ମା କଳିଯୁଗରେ ଆସି ଶ୍ରୀମନ୍ଦିର ପ୍ରତିଷ୍ଠା କରିନଥିଲେ, ବ୍ରହ୍ମା ସତ୍ୟଯୁଗରେ ଆସିକି ହିଁ ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ। ଏହା ସ୍ପଷ୍ଟ ପ୍ରମାଣ, ଯୁଗ ଆରମ୍ଭରୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ।